ଆସ ପିଲାମାନେ, ଆଜି ଆମେ ଫାଦର୍ସ ଡେ ବା ପିତୃ ଦିବସ ବିଷୟରେ ଏକ ସୁନ୍ଦର ରଚନା ଲେଖିବା ଓ ଶିଖିବା। ପ୍ରତ୍ୟେକ ବର୍ଷ ଜୁନ ମାସର ତୃତୀୟ ରବିବାର ଦିନ ଫାଦର୍ସ ଡେ ବା ପିତୃ ଦିବସ ପାଳନ କରାଯାଏ। ପ୍ରତ୍ୟେକ ପିଲାମାନଙ୍କ ପାଇଁ ପିତା ହେଉଛନ୍ତି ତାଙ୍କର ସାହସ ଓ ଶକ୍ତିର ପ୍ରତୀକ। ପିତା ଆମକୁ ବହୁତ ସ୍ନେହ ଓ ଶ୍ରଦ୍ଧା କରିଥାନ୍ତି। ନିଜ ସ୍ୱପ୍ନକୁ ପଛରେ ପକାଇ ଆମର ସ୍ୱପ୍ନ ଏବଂ ଇଚ୍ଛାକୁ ସମର୍ଥନ କରିଥାନ୍ତି। ପିତୃ ଦିବସ ଦିନ ପିଲାମାନେ ନିଜର ବାପା ମାନଙ୍କୁ ଫୁଲ, କାର୍ଡ ଆଦି ଉପହାର ଦେଇଥାନ୍ତି। ଛୋଟରୁ ଆମକୁ ବଡ଼ ଆମରି ପିତା ହିଁ କରିଥାନ୍ତି। ଆମ ଜୀବନର ପ୍ରତ୍ୟେକ ନିଷ୍ପତ୍ତି ପିତା ହିଁ ମାର୍ଗଦର୍ଶନ କରିଥାନ୍ତି। ପ୍ରତ୍ୟେକ ପିତା ତାଙ୍କ ପରିବାର ପାଇଁ ବହୁତ କଷ୍ଟ କରିଥାନ୍ତି। ପିତୃ ଦିବସ ସାରା ବିଶ୍ୱରେ ଆନନ୍ଦର ସହିତ ପାଳନ କରାଯାଏ। ଆମେମାନେ ଆମ ପିତାଙ୍କ ସଂଘର୍ଷ କେବେ ଭୁଲିବା ନାହିଁ ଏବଂ ସର୍ବଦା ସମ୍ମାନ ଦେବା ଉଚିତ। ଥ୍ୟାଙ୍କ ୟୁ। ହାପି ଫାଦର୍ସ ଡେ ଅଲ୍ ଅଫ୍ ୟୁ।